ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ୍ କରିବା, ଆମମାନଙ୍କର ଏଫ୍ଆର୍ଏସ୍ କରିବା ସମୟରେ ଆମମାନେ ବେଳେବେଳେ ଆମମାନେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛୁ। ତ ସେଇ ସମସ୍ୟା ଗୁଡ଼ାକ କିଛିଟା ଆମେ କିଭଳି ଭାବରେ ସଲ୍ଭ କରିପାରିବା, ସେ ଉପରେ ଆମମାନେ ଡିସ୍କସନ୍ କରିବା। ତ ସେଥିପାଇଁ ପୋଷଣ ଟ୍ରାକରକୁ ଓପେନ୍ କରିବା। ବର୍ତ୍ତମାନ ପୋଷଣ ଟ୍ରାକର ଓପେନ୍ ହେଇଯାଇଛି। ପେଜରେ ଆମମାନେ ଡେଲି ଟ୍ରାକିଂ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ସାରିବା ପରେ ଆମମାନଙ୍କୁ ଏଇ ମେସେଜଟି ଆସିଛି, ଏଇ ସ୍କ୍ରିନଟି ଆସିଛି। ଦେଖନ୍ତୁ, ପୋଷଣ ଟ୍ରାକରକୁ ବା ଆମମାନଙ୍କର ଯେଉଁ ଡେଲି ଟ୍ରାକିଂକୁ ଆମମାନେ ଫିଲ୍ଅପ୍ କରିବା ନିମନ୍ତେ ଆମମାନଙ୍କର ସ୍କ୍ରିନ୍ ଓପେନ୍ ହେଇଯାଇଛି। ତ ଏଇଠି ଆମେ THR HM ଉପରେ କ୍ଲିକ୍ କରିବା। THR HM ଉପରେ କ୍ଲିକ୍ କରି ସାରିବା ପରେ ଆମମାନେ ଗୋଟେ ଉଦାହରଣ ନେବା। ଏ ଦେଖନ୍ତୁ, ଆମମାନେ THR ଦେବା ନିମନ୍ତେ ଆମମାନଙ୍କର ୱିଣ୍ଡୋଟା ଖୋଲା ହେଇଯାଇଛି। ଏଠି ଆମମାନଙ୍କର 25 ଦିନ ପାଇଁ THR, ପୁଣି ଗୋଟେ ପ୍ୟାକେଟ ଆଉ ବେନିଫିସିଆରୀର ଫେସ୍ କ୍ୟାପଚର, ଏଇଭଳି ଆମମାନଙ୍କର ଅପସନ ଆସିଛି। ତ ଆମେ 25 ଦିନ କ୍ଲିକ୍ କରିବା, ୱାନ୍ ପ୍ୟାକେଟ। ତାପରେ ପୁଣି ବେନିଫିସିଆରୀ ରାଇଟ୍ ସାଇଡରେ ଯେଉଁ ସର୍କଲ ଅଛି, ତାପରେ କ୍ଲିକ୍ କଲା ପରେ ଆମମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କରି ସାରିବା ପରେ ଆମମାନଙ୍କୁ ଫଟୋ କ୍ୟାପଚର ନିମନ୍ତେ ଆମମାନଙ୍କୁ ଏଇଭଳି ସ୍କ୍ରିନ୍ ପଳେଇ ଆସିଲା। ତ ଏଠି I blink ଆଉ ଷ୍ଟ୍ରେଟ୍ ଫେସ୍ ଆମମାନଙ୍କୁ କରିବା ନିମନ୍ତେ କୁହାଯାଇଛି। ପୁଣି ଦେଖନ୍ତୁ, ଏଠି ଭେରିଫାଇ ଇମେଜ, ପ୍ଲିଜ ୱେଟ୍, ଏଇଭଳି ଆମମାନଙ୍କର ଅପସନଟା ବା ମେସେଜ ଆସିଲା। ଆମେ କିଛି ସମୟ ୱେଟ୍ କରିବା। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ମଧ୍ୟ ପୁଣି ଥରେ ଆମମାନଙ୍କର ଫେସ୍ କ୍ୟାପଚର ରିକ୍ୟାପଚର କରିବା ନିମନ୍ତେ କ୍ୟାମେରାଟା ଆଉ ଥରେ ପୁଣି ବ୍ୟାକ୍ ହେଇଗଲା। ଆମମାନଙ୍କର କ୍ୟାମେରା ବ୍ୟାକ୍ ହେଇ ସାରିବା ପରେ ପୁଣି ଥରେ ଆମମାନଙ୍କର ଏଇ ଅପସନକୁ ପଳେଇ ଆସିଲା, ଏଇ ସ୍କ୍ରିନକୁ। ତ ଆମେ କଣ କରିବା? ମାନେ ପୁରା ହୋମ ପେଜକୁ ପୁଣି ଥରେ ଯିବା। ହୋମ ପେଜ ଗଲା ପରେ ବେନିଫିସିଆରୀ ଉପରେ କ୍ଲିକ୍ କରିବା ଆଉ ଯେଉଁ ବେନିଫିସିଆରୀ ଆମେ ଟ୍ରାଏ କରୁଥିଲୁ, ସେଇ ବେନିଫିସିଆରୀ, ଯେମିତିକି ଏଇଠି 6 ମାସରୁ 3 ବର୍ଷ ପିଲାଙ୍କର, ତ ତାର ବେନିଫିସିଆରୀ ଉପରେ କ୍ଲିକ୍ କରି ସେଇ 6 ମାସରୁ 3 ବର୍ଷ ପିଲାର ନାଁ ଉପରେ ଆମେ କ୍ଲିକ୍ କରିବା। ସେ ପିଲାର ନାଁ ଉପରେ କ୍ଲିକ୍ କରି ସାରିବା ପରେ ଆମମାନେ ଏଇଠି ଦେଖିପାରୁଛୁ, ଏଇଠି ଗୋଟେ ରିକ୍ୟାପଚର। ଏଇଠି ଦେଖନ୍ତୁ, ରିକ୍ୟାପଚର ଏଇଭଳି ମାନଙ୍କର ମେସେଜ ଅଛି। ତ ତା ଉପରେ ଆମେ କ୍ଲିକ୍ କରିବା। ତାପରେ ଆମେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, କ୍ୟାପଚର ଫେସ୍ ଉପରେ କ୍ଲିକ୍ କରିବା। ପୁଣି ପୁଣି ଥରେ ଆମମାନେ କ୍ୟାମେରା ଅପସନ ଆସିଲା। ଆମମାନେ ପୁଣି ଥରେ ଫେସ୍ କ୍ୟାପଚର କରିବା ଆଉ ଫେସ୍ କ୍ୟାପଚର ଆମମାନଙ୍କର ହେଇଯାଇଛି। ଦେଖନ୍ତୁ, ପ୍ରୋସେସିଂ ଇମେଜ, ପ୍ଲିଜ ୱେଟ୍, ଏଇଭଳି ଆମମାନଙ୍କୁ ମେସେଜ ଆସିଛି। ତ ଆମମାନେ କିଛି ସମୟ ଅପେକ୍ଷା କରିବା। କିଛି ସମୟ ଅପେକ୍ଷା କରି ସାରିବା ପରେ ଆମମାନେ ଏଇ ସ୍କ୍ରିନ୍ ଦେଖୁଛୁ। ଦେଖନ୍ତୁ, ଆମମାନଙ୍କର ଦୁଇଟା ଫେସ୍ ଆସିଯାଇଛି, ଯୋଉଟା କି ପ୍ରଥମ ଫେସ୍ ଟା ହଉଛି ଆମମାନଙ୍କର ଆଧାରରେ ଯେଉଁ ଫେସ୍ ଟା କ୍ୟାପଚର କରାହେଇଛି ଆଉ ଏଇଟା ରାଇଟ୍ ସାଇଡ୍ ର ଆମମାନଙ୍କର ଯାହା ଏବେ ଆମେ ଫେସ୍ କ୍ୟାପଚର କଲୁ। ତାପରେ ଆମେ କଣ କରିବା? ଭେରିଫାଇ ଫଟୋ ଉପରେ ଆମେ କ୍ଲିକ୍ କରିବା। ଭେରିଫାଇ ଫଟୋ ଉପରେ କ୍ଲିକ୍ କରି ସାରିବା ପରେ ଆମମାନଙ୍କର ଏଇଠି ଦେଖନ୍ତୁ, verifying photo with e-KYC database, please wait, ଏଇଭଳି ମେସେଜ ଆସିଲେ ଆମମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡିବ। କିଛି ସମୟ ୱେଟ୍ କରି ସାରିବା ପରେ ଏଇଭଳି ଆମମାନଙ୍କର ମେସେଜ ଆସିଛି। ଦେଖନ୍ତୁ, ଫେସ୍ ଭେରିଫିକେସନ ସକ୍ସେସଫୁଲ। ତ ଆମେ ଡନ୍ ଉପରେ କ୍ଲିକ୍ କରିବା। ତାପରେ ପୁଣି ଥରେ ଆମମାନେ ହୋମ ପେଜ କୁ ଯିବା। ହୋମ ପେଜ କୁ ଗଲା ପରେ ପୁଣି ଥରେ ଡେଲି ଟ୍ରାକିଂ କ୍ଲିକ୍ କରି ଆମମାନେ THR option କୁ ଯିବା ଆଉ ସେଇ ବେନିଫିସିଆରୀକୁ ଆମେ THR ଦେବା ପାଇଁ ଆମମାନେ ଚେଷ୍ଟା କରିବା। ତ ବର୍ତ୍ତମାନ ଆମେ THR ଦେବା ପାଇଁ ଅପସନଟା ଆମମାନଙ୍କର ଏଇ ସ୍କ୍ରିନ୍ ଆସିଛି। ଆମେ 25 ଆଉ ନମ୍ବର ଅଫ ପ୍ୟାକେଟ ଏଇଭଳି ଅଛି, କିନ୍ତୁ ଆମମାନଙ୍କର ଫଟୋଟା ଆମର ଯେମିତିକୁ ସେମିତି ଅଛି। ତ ବର୍ତ୍ତମାନ ଆମେ ଯଦି କରିବା, ତାହେଲେ ସେଇ ବେନିଫିସିଆର THR ଟା ହବନି। ତ ଆମେ କଣ କରିବା? ଆମେ ଗୋଟେ 2 ଘଣ୍ଟା କିମ୍ବା କିଛି ସମୟ ଆମମାନଙ୍କୁ ୱେଟ୍ କରିବାକୁ ପଡିବ। ବେଳେ ବେଳେ କିଛିଟା କ୍ଷେତ୍ରରେ ଆମମାନଙ୍କୁ ଗୋଟେ 15 ମିନିଟ କିମ୍ବା ଅଧଘଣ୍ଟା ଭିତରେ ବି ହେଇଯାଏ, କିନ୍ତୁ କିଛିଟା କ୍ଷେତ୍ରରେ 2 ଘଣ୍ଟା ଆମମାନଙ୍କୁ ୱେଟ୍ କରିବାକୁ ପଡେ ଆଉ କିଛିଟା କ୍ଷେତ୍ରରେ ଆମମାନଙ୍କୁ 24 ଘଣ୍ଟା ମଧ୍ୟ ଆମମାନଙ୍କୁ ୱେଟ୍ କରିବାକୁ ପଡେ। ଆମେ ଯେତେବେଳେ ବେନିଫିସିଆରୀରେ କ୍ଲିକ୍ କରି ବେନିଫିସିଆରୀର ନାଁ ଉପରେ କ୍ଲିକ୍ କରି ସାରିବା ପରେ ଆମେ ଫଟୋ ଯେତେବେଳେ ରିକ୍ୟାପଚର କରୁଛୁ, ରିକ୍ୟାପଚର କରିସାରିବା ପରେ ଆମମାନଙ୍କର ଫଟୋ ଭେରିଫାଇ ହେଇଯାଇଥାଏ, କିନ୍ତୁ ଟିଏଚଆର ଅପସନରେ ଆମମାନେ ଠିକ ଠିକ ଭାବରେ ଟିଏଚଆର ଦେବା ନିମନ୍ତେ ଆମମାନଙ୍କୁ ଗୋଟେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି, ତ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଡେଲି ଟ୍ରାକିଂ ଉପରେ କ୍ଲିକ୍ କରିବି। ବେନିଫିସିଆରୀ ଉପରେ କ୍ଲିକ୍ କରିସାରିବା ପରେ ଟିଏଚଆର ଦେବା ନିମନ୍ତେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ମୋନାଲିସା ରତ୍ନାଲୁ, ତାକୁ ତାର ମୁଁ ଅଲରେଡି ପ୍ରୋଫାଇଲ ଫଟୋରେ ଯାଇକି ତାର ମୁଁ ଫେସ୍ ରିକ୍ୟାପଚର କରିଥିଲି। ତ ବର୍ତ୍ତମାନ ଏଇ ସ୍କ୍ରିନଟା ଆସିଛି। ଦେଖନ୍ତୁ, ଆଉ ପୁରୁଣା ଫଟୋଟା ଯୋଉଟା ଥିଲା, ତାହା ବର୍ତ୍ତମାନ ଡିଲିଟ୍ ହେଇ ନୂଆ ଫଟୋଟା ଆମମାନଙ୍କର ଆସିଛି। ପୁଣି ଆମମାନଙ୍କର ଡାଇରେକ୍ଟ ଆମମାନଙ୍କୁ ପ୍ରସିଡ୍ କରିବା ନିମନ୍ତେ ବ୍ଲୁ କଲରର ମେସେଜଟା ଆସିଛି। ଆଉ ଯଦି ପୁରୁଣା ମେସେଜଟା ଥାନ୍ତା, ତାହେଲେ ପୁରୁଣା ଫଟୋଟା ଥାନ୍ତା, ତାହେଲେ ଆମମାନଙ୍କର ଏଇଭଳି ଏଇଠି ଯୋଉ ସର୍କଲ ଅଛି, ସେଇଠି ଆମମାନଙ୍କୁ କ୍ଲିକ୍ କରି ପୁଣି ଥରେ ପ୍ରସିଡ୍ କରିବା ପାଇଁ ଆମମାନଙ୍କୁ ଅପସନ ଥାନ୍ତା। କିନ୍ତୁ ଯେହେତୁ ଆମମାନେ ବେନିଫିସିଆର ନାଁ ଉପରେ ଯାଇକି କ୍ଲିକ୍ କରିଛେ ଆଉ ସେଇଠି ଆମେ ଫଟୋ ରିକ୍ୟାପଚର କରିଛେ, ଆଉ ତାର 15 ମିନିଟ୍ ପରେ ଆମମାନେ ଟିଏଚଆର ଅପସନକୁ ଆସିକି ଆମେ ସେଇ ବେନିଫିସିଆରୀକୁ ଟିଏଚଆର ଦେବା ନିମନ୍ତେ ଆମେ ଚେଷ୍ଟା କରିଛେ, ତ ସେଇ ସମୟରେ ଆମମାନଙ୍କର ଏହି ଡାଇରେକ୍ଟ ବ୍ଲୁ ଅପସନଟା ଆମମାନଙ୍କର ଆସିବ। ତ ଆମମାନେ ସେ ବ୍ଲୁ ପ୍ରସିଡ୍ ଉପରେ କ୍ଲିକ୍ କରି ସାରିବା ପରେ ଦେଖନ୍ତୁ, ଆମମାନଙ୍କ ଟିଏଚଆର ଡିଷ୍ଟ୍ରିବ୍ୟୁସନ ସକ୍ସେସଫୁଲି ଅପଲୋଡେଡ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ବେନିଫିସିଆରୀର ଆମମାନଙ୍କର ଟିଏଚଆର ସକ୍ସେସଫୁଲି ଡିଷ୍ଟ୍ରିବ୍ୟୁଟ ହେଇଯାଇଛି। ବେଳେ ବେଳେ ଆମମାନେ ଟ୍ରାଏ କରୁଛୁ ଟିଏଚଆର ଦେବା ପାଇଁ, ତ ଟିଏଚଆର ଉପରେ ଆମେ କ୍ଲିକ୍ କରି ଫେସ୍ କ୍ୟାପଚର କିମ୍ବା ଇ କେୱାଇସି ଆମମାନେ କରୁଛୁ। ତ ଯଦି ଆମମାନଙ୍କର ଏଇ ଅପସନ ଆମମାନେ ଯେତେବେଳେ କରୁଛୁ, ସେଇ ସମୟରେ ଯଦି ଆମମାନଙ୍କର ଲେଟ୍ ହଉଛି ବା ଖାଲି ଘୁରି ବୁଲୁଛି, ହାଙ୍ଗ ହେଇଯାଉଛି, ତାହେଲେ ଆପଣମାନେ ତାହା ବନ୍ଦ କରିଦେଇକି ପୁଣି ଥରେ ହୋମ ପେଜକୁ ଆସି ବେନିଫିସିଆରୀ ଉପରେ କ୍ଲିକ୍ କରି ସେଇ ବେନିଫିସିଆରୀର ନାଁ ଉପରେ କ୍ଲିକ୍ କରିସାରିବା ପରେ ଯଦି କେୱାଇସି ଆମମାନଙ୍କୁ କରିବା ପାଇଁ କୁହାଯାଉଛି, ତାହେଲେ କେୱାଇସି କରିବା। ଯଦି ଫେସ୍ କ୍ୟାପଚର କରିବା ପାଇଁ କୁହାହଉଛି, ତାହେଲେ ଫେସ୍ ରିକ୍ୟାପଚର ଉପରେ ଆମେ କ୍ଲିକ୍ କରିକି ଆମମାନେ କରିଦେଇ ପାରିବା। ଏହା ଦ୍ୱାରା କଣ ନା ଆମମାନଙ୍କର ଟାଇମ ସେଭ୍ ହବ ଆଉ ଆମମାନେ ଆମମାନଙ୍କର ପୋଷଣ ଟ୍ରାକରରେ କରିବା ପାଇଁ ଆମମାନେ ଆରାମସେ କରିପାରିବା। ତ ଏତିକି ଥିଲା ଆଜିର ଭିଡିଓ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।